ତାଙ୍କର ପ୍ରଥମ କାମ ହେଲା ତାଙ୍କର ଏଏସ୍ଆଇ ଅନ୍ତର୍ଭୁକ୍ତ ହେଇଛି ନାହିଁ ଦେଖିବା ହେଉଛି ତାଙ୍କର ପ୍ରଥମ କାମ। ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଯଦି ଏଇଭଳିଆ କାମ କରିବେ ତାହେଲେ ଆପଣ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନଙ୍କୁ ଆପଣ କ'ଣ କହିବେ ଏଏସ୍ଆଇ ବାଧ୍ୟତାମୂଳକ କରିବେ କି? ସରକାରୀ ନିୟମକୁ ସରକାରୀ ବାବୁଙ୍କ ଫୁ ଚନ୍ଦକା ଅଭୟାରଣ୍ୟରେ କାମ କରୁଥିବା ସମସ୍ତ ଯେଉଁ ତଳିଆ କର୍ମୀ ରହିଛନ୍ତି ତାଙ୍କର କଟା ଯାଉନି ଇଏସ୍ଆଇ ସବମିଟ୍ କରାଯାଉନି। ସେଥିପାଇଁ ହେଲ୍ଥ ଯେଉଁ ସୁବିଧା ପାଇବା କଥା ସ୍ୱାସ୍ଥ୍ୟଗତ ସୁବିଧାରୁ ସେମାନେ ସମସ୍ତେ ବଞ୍ଚିତ ହେଉଛନ୍ତି। ଆଉ ସେ ନେଇ ଯେତେବେଳେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ୍ଙ୍କ ତାହା ସାମ୍ନାକୁ ଆସିଥିଲା, ସିଏ ସିଧାସଳଖ ଆସିଛନ୍ତି, ଆଜି ଆଲୋଚନା କରିଛନ୍ତି ଇଏସ୍ଆଇର ଅଧିକାରୀଙ୍କ ସହିତ, କ'ଣ ନିଷ୍କର୍ଷ ବାହାରିଛି ଆଉ କାହିଁକି ଏପରି ଗୋଟେ ସରକାରୀ ଅଫିସ୍ରେ ସରକାରୀ ନିୟମକୁ ଫୁ କରାଯାଉଛି ଆଲୋଚନା କରିବା। ସାର୍ ଆସିଥିଲେ ଆଜି ଯେଉଁ ଅଭିଯୋଗଟି ଆଣି ଆଲୋଚନା କଲେ, କ'ଣ ଆଲୋଚନାର ନିଷ୍କର୍ଷ କ'ଣ ବାହାରିଲା? ଆଲୋଚନାରେ ଆମକୁ ଏହା କହିଲେ ଯେ ଆମେ ଯଥାଶୀଘ୍ର ଫରେଷ୍ଟ ଡିପାର୍ଟମେଣ୍ଟକୁ ଚିଠି ଇସ୍ୟୁ କରିବୁ, ସେମାନେ କ'ଣ ପାଇଁ କୌଣସି କାରଣରୁ କରାଯାଇନି ଏସେ ଆମେ ତାଙ୍କୁ ଇସ୍ୟୁ କରିବୁ, ଆଉ କେବେଠୁ ସେମାନେ ଜଏନ୍ କରିଛନ୍ତି କ'ଣ ଆ ଉପରେ ଆମେ ତଦାରଖ କରି ଯଥାଶୀଘ୍ର ଯାହା ଆଶ୍ୱାସନା ଦେଇଛନ୍ତି ଆମକୁ। ସରକାରୀ ଅଫିସ୍ରେ ସରକାରୀ ନିୟମକୁ ନ ମାନିବା କେଉଁଠି ନା କେଉଁଠି ଗୋଟେ ଏମିତି ଦିଗକୁ ନେଉନି ଯେ ସରକାରୀ ବାବୁମାନେ ହିଁ ନିୟମ ବନାଉଛନ୍ତି, ଯେମିତି କୁହାଯାଏ ଯେଉଁ ଯିଏ ନିୟମ ବନାଏ ସିଏ ତା ପାଇଁ ନିୟମ କିଛି ମାନିବା ଦରକାର ପଡ଼େ। ଦେଖନ୍ତୁ ଏଥିରେ ତ ସମସ୍ତେ ଇନଭଲ୍ଭ ଅଛନ୍ତି, ଏଇଟା ଗୋଟେ ବଡ଼ ସ୍କାମ୍ କହିଲେ ଆମେ ବି କିଛି ଅତ୍ୟୁକ୍ତି ହେବନି। ଯେତେବେଳେ ଗୋଟିଏ ଲୋକ ଆମର ଇଏସ୍ଆଇ ପାଇଁ ଗୋଟେ ଲୋକଙ୍କର ଇଏସ୍ଆଇ କେତେବେଳେ ଅନ୍ତର୍ଭୁକ୍ତ ହେବ, ଯେ ତିନୋଟି ନିୟମ ମାନେ ପ୍ରାଇମେରୀ ତିନିଟା ଯେଉଁ ନିୟମ ରହିଛି, ପ୍ରଥମତଃ ହେଲା ଗୋଟିଏ ଲୋକର ଦରମା ଯଦି 21,000 କମ୍ ଥିବ, ଗୋଟିଏ ଲୋକ 10 ଜଣରୁ ମାନେ ଅଧିକା ଯେଉଁ ସଂସ୍ଥାରେ 10 ଜଣରୁ ଅଧିକା ଥିବେ, ଆଉ ଯେଉଁଟା ହାଇ ରିକ୍ସ ଫ୍ୟାକ୍ଟର ଯେଉଁଠି ଅଛି, ହାଇ ରିକ୍ସ ଅଛି ଜୀବନ ପ୍ରତି ଯେଉଁ କୌଣସି ଜାଗାରେ ବିପଦ ଅଛି, ସେଇ କାଟେଗୋରୀର ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଏଏସ୍ଆଇ କରୁଛି। ଯେହେତୁ ଏଇଠୁ ଆପଣ ଦେଖନ୍ତୁ 30 ଜଣ ଲୋକ କାମ କରୁଛନ୍ତି, ଗୋଟେ ମାଉଣ୍ଡ ହିସାବରେ, ଗ୍ରାସ୍ କଟର ହିସାବରେ, ବୋଟ୍ ରାଇଡର୍ ହିସାବରେ, ଏମାନେ ସବୁ ସଫାରୀ ଡ୍ରାଇଭର ହିସାବରେ କାମ କରୁଛନ୍ତି, ତାଙ୍କର ଜୀବନ ପ୍ରତି ବହୁତ ବିପଦ ରହୁଛି। କାହିଁକି ଗୋଟେ ହାତୀ ପାଖରେ କାମ କରିବା ମାନେ ଆପଣ ଜୀବନକୁ ବାଜି ଲଗେଇ ଛଡ଼ିବା କଥା, ଜଙ୍ଗଲରେ ଯେଉଁମାନେ ଘାସ କରୁଛନ୍ତି ସାପ ବେଙ୍ଗ ଏସବୁ ଜିନିଷ ବି ମାରିବେ, କିଛି ଅସୁବିଧା ମାନେ ତାଙ୍କର ନ ମାରିପାରନ୍ତି ଆମେ କହିପାରିବାନି, କିନ୍ତୁ ଏମାନଙ୍କର ମେଡ଼ିକାଲ ବେନିଫିଟ୍ ଏମାନଙ୍କୁ କ'ଣ ମିଳୁଛି? ଯଦି ଯେକୌଣସି ରେଞ୍ଜର ଏଇ ଜିନିଷ ତାଙ୍କୁ ମାନେ କାମ କରୁଛନ୍ତି, ତାଙ୍କର ପ୍ରଥମ କାମ ହେଲା ତାଙ୍କର ଏଏସ୍ଆଇ ଅନ୍ତର୍ଭୁକ୍ତ ହେଇଛି ନାହିଁ ଦେଖିବା ହେଉଛି ତାଙ୍କର ପ୍ରଥମ କାମ। ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଯଦି ଏଇଭଳିଆ କାମ କରିବେ ତାହେଲେ ଆପଣ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନଙ୍କୁ ଆପଣ କ'ଣ କହିବେ ଏଏସ୍ଆଇ ବାଧ୍ୟତାମୂଳକ କରିବେ କି? କେଉଁଠି ନା କେଉଁଠି ଏଇ ଯେଉଁ ଖାମଖିଆଲି ନୀତି କେଉଁଠି ଏଇଟା ତ୍ରୁଟି ଥିଲା ସେଥିପାଇଁ ଏମିତି ହେଉଛି? ଦେଖନ୍ତୁ ଏଇଟା ସ୍କାମ୍, ଏଇ କେଉଁ ହେଡ଼୍ରୁ ପଇସା ଆସୁଛି ଏଠି ଲେଖା ଆମେ ଦେଖିବାକୁ ପାଇଲୁ ଯେ ଗଭର୍ଣ୍ଣମେଣ୍ଟ ହେଡ଼୍ରୁ ପଇସା ଆସୁଛି। ଗଭର୍ଣ୍ଣମେଣ୍ଟ ହେଡ଼୍ରୁ ଯଦି ପଇସା ଆସୁଛି ସରକାର ଏବେ କଣ୍ଟ୍ରାକ୍ଚୁଆଲ୍ ଟୋଟାଲି ଉଠେଇ ସାରିଲାଣି, ସେମାନଙ୍କୁ କେଉଁ ମାନେ କେଉଁ ସ୍କିଲ୍ରେ ରଖିଛନ୍ତି, ଆଉ ଯେଉଁ 12,000 ସମଥିଙ୍ଗ ଦରମା ଦେଉଛନ୍ତି, ସମସ୍ତଙ୍କୁ ତ 12-13,000 ଟଙ୍କା ଦରମାରୁ କମ୍ ପାଉଛନ୍ତି, ସେମାନେ କେଉଁ ହେଡ଼୍ରେ ପାଉଛନ୍ତି, ଆଉ ତାଙ୍କୁ କେମିତି ସେମାନେ କ'ଣ ହେଡ଼୍ ଦେଖି ଦେଖୁଛନ୍ତି ଏପର୍ଯ୍ୟନ୍ତ? ସେମାନେ ବି 24 ଆୱାର୍ କାମ କରୁଛନ୍ତି, ଆପଣ ଦେଖିବେ ସେ 24 ଆୱାର୍ ବି କାମ କରୁଛନ୍ତି, କିନ୍ତୁ ସେଇ ଯେଉଁ ମାନେ ନିରୀହ ଲୋକଙ୍କମାନଙ୍କ ପାଇଁ ଆମେ ଆଜି ଆସିଛୁ। ଆମେ ଚାହୁଁଛୁ ଯଥାଶୀଘ୍ର ତାଙ୍କର ଏଏସ୍ଆଇ କଭରେଜ୍ ହେଉ, ଯାହାଫଳରେ ସେମାନେ ମେଡ଼ିକାଲ ବେନିଫିଟ୍ ପାଆନ୍ତୁ, ତାଙ୍କ ପରିବାର ଲୋକ ବେନିଫିଟ୍ ପାଆନ୍ତୁ, ଏଇସବୁ ଜିନିଷ ପାଇଁ ଆମେ ଆସିଥିଲୁ। ସାର୍, ଯେଉଁ ନିୟମ ରହିଛି ଖୁଲମ୍ ଖୁଲା ସରକାରୀ ଅଫିସ୍ରେ ଫୁ କରାଉଛି, ତା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ପଡ଼ୁଛି କି ନାହିଁ? ଯେଉଁମାନେ ଯଦି ନିୟମ କଲେ ସେମାନେ ନିୟମ ଭାଙ୍ଗିବେ ତାହେଲେ କାର୍ଯ୍ୟାନୁଷ୍ଠାନ ନେବ କିଏ? ତାପରେ ଆମର ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି ରହୁଛି ଆପଣ ହାଜାର୍ଡସ୍ ୱାର୍କରେ ଲେବର୍ ଏଙ୍ଗେଜ୍ କଲେ, ତାହେଲେ ଆପଣମାନେ ଯଦି ଲେବର୍ମାନଙ୍କୁ ସେଫ୍ଟି ସିକ୍ୟୁରିଟି କିଛି ଦେବେନି, ସେମାନେ ସିନ୍ସିୟର୍ ହେଇକି କାମ କ'ଣ ପାଇଁ କରିବେ? ଆମେ ଦେଖୁଛୁ ଫରେଷ୍ଟ ଡିପାର୍ଟମେଣ୍ଟରେ ସବୁବେଳେ ହାତୀ ମରିଯାଉଛି, ହାତୀ କାହାକୁ ଦଳି ଦେଉଛି, ହାତୀର ସୁରକ୍ଷା କି ଆପଣଙ୍କର ଶିକାରୀ ମାନଙ୍କୁ ଭଲ ଭାବରେ ଧରା ହେଇପାରୁନାହାନ୍ତି। ତା'ର ମେନ୍ ରିଜନ୍ ରହୁଛି ଏମ୍ପ୍ଲୟିମାନେ ବି ନିଜେ ସୁରକ୍ଷିତ ନୁହନ୍ତି ନା, ସେଇଟା ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି ରହୁଛି। ଆଗ ଏମ୍ପ୍ଲୟି ସୁରକ୍ଷିତ ରହିଲେ ତ ସିଏ ସୁରକ୍ଷା ଦେବ, ଏମ୍ପ୍ଲୟିମାନଙ୍କୁ ଏମାନେ ପ୍ରପର୍ଲି ସୁରକ୍ଷା ଦେଇପାରୁନାହାନ୍ତି, ଯେଉଁଥିପାଇଁ ଏମ୍ପ୍ଲୟିମାନେ ନିଜ ଜୀବନ ବାଜି ଲଗେଇକି ସେମାନେ ଶିକାରୀକୁ ଧରିବେ କ'ଣ ପାଇଁ? ଯେଉଁଟା ମେନ୍ ପ୍ରୋବ୍ଲେମ୍ ଏବେ ଆରାଇଜ୍ କରିଛି ଫରେଷ୍ଟ ଡିପାର୍ଟମେଣ୍ଟରେ, ଶିକାରୀମାନଙ୍କର ଅଧିକ ଉତ୍ପାଦ ବଢ଼ିଛି, ଏଇଥିପାଇଁ ଏମ୍ପ୍ଲୟିମାନେ ନିଜ ଜୀବନ ବାଜି ଲଗେଇକି ସେମାନେ କାହା ପାଇଁ ଜଗିବେ? ଯଦି ତାଙ୍କର ଏସଆଇ ସୁରକ୍ଷା ନାହିଁ ତାଙ୍କର, ତାଙ୍କ ତ ଘର ଭାସିଯିବ, ସେମାନେ କିଛି ମରିଯାତିତ ହେଉଛନ୍ତି ବୋଲି କେଉଁଠି ନା କେଉଁଠି ଯେଉଁ ଆମର ପ୍ରାକୃତିକ ସମ୍ପତ୍ତି ଅଛି ତାକୁ ନଷ୍ଟ ହେବା ପାଇଁ ଦିଆଯାଉଛି ନିଶ୍ଚିତ। କାରଣ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେଇଟା ଦେଖିବା କଥା ନା, ସିଏ ଯାହାକୁ ଏନ୍ଗେଜ୍ କରିଛି ଯଦି ତା'ର ସେଫ୍ଟି ସିକ୍ୟୁରିଟି କିଛି ନାହିଁ, ସେମାନେ କ'ଣ ତାଙ୍କର ତାଙ୍କର ଯଦି ଅଳ୍ପ ଟଙ୍କାରେ ଦରମାରେ ସେମାନେ ଅସ୍ଥାୟୀ ରୂପେ ଚାକିରି କରୁଛନ୍ତି, ସେଇ ଦରମା ତାଙ୍କ ତ ନିଜ ଖାଇବାକୁ ଅଣ୍ଟିବନି, ସେମାନେ ନିଜର ମେଡ଼ିକାଲ ଖର୍ଚ୍ଚ କ'ଣ କରିବେ କି ନିଜ ପରିବାରକୁ ମେଡ଼ିକାଲ ଖର୍ଚ୍ଚ କ'ଣ ଦେବେ? ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେଉଁଠି ନା କେଉଁଠି ଯେତେବେଳେ ସାମ୍ନାକୁ ଆସିଛି ଘଟଣା, ଇଏସ୍ଆଇ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ, ଇଏସ୍ଆଇ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ, ତ ଆଗାମୀ ସମୟରେ କେବେ ତତ୍ପର ହେଉଛନ୍ତି ପ୍ରଶାସନିକ ଅଧିକାରୀ ଆଉ ଯାଉଛନ୍ତି ଏ ନେଇ ଆକ୍ସନ୍ ନେଉଛନ୍ତି ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।